Hello everyone, good morning to all to our INCS YouTube handle. ତ ଆଜି ଆମେ ଡିସ୍କସନ୍ କରିବା ପାର୍କିନସନ୍ ଡିଜିଜ୍ ବିଷୟରେ। ଆଜି ଆମେ ଡିସ୍କସନ୍ କରିବା ପାର୍କିନସନ୍ ଡିଜିଜ୍ ବିଷୟରେ। ପାର୍କିନସନ୍ ଡିଜିଜ୍ରେ କ'ଣ ହେଇଥାଏ, ଚାଲନ୍ତୁ ସେ ବିଷୟରେ ଆମେ ଡିସ୍କସନ୍ କରିବା ଭେରି ସର୍ଟଲି। ପାର୍କିନସନ୍ ଡିଜିଜ୍ରେ କ'ଣ ହୁଏ ନା, ଆମର ବେସାଲ ଗାଙ୍ଗଲିଆରେ ଡ୍ୟାମେଜ୍ ହେଇଥାଏ। କ'ଣ ହୁଏ? Damage in basal ganglia. Basal ଗାଙ୍ଗଲିଆରେ damage ହେବା ଦ୍ୱାରା କ'ଣ ହୁଏ? The level of dopamine secretion decrease. Level of dopamine secretion କ'ଣ ହୁଏ? ଡିକ୍ରିଜ୍ ହେଇଯାଏ। ତ ଡୋପାମାଇନ୍ ଲେଭେଲ୍ ଯେତେବେଳେ ଡିକ୍ରିଜ୍ ହୁଏ, ଆମ ବଡ଼ିରେ ବହୁତ ସାରା ସିମ୍ପଟମ୍ ସବୁ ଦେଖାଯାଏ, ବୁଝିଲା? ସେ ସିମ୍ପଟମ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। କ'ଣ କ'ଣ ହୁଏ? ଫାର୍ଷ୍ଟ ହେଲା ଡ୍ରୁଲିଂ ଅଫ୍ ସାଲିଭା। କ'ଣ ହୁଏ? ଡ୍ରୁଲିଂ ଅଫ୍ ସାଲିଭା। ସାଲିଭା ସବୁବେଳେ ସିକ୍ରେସନ୍ ହେବ, ବୁଝିଲା? Mask like face, mask like face ଦେଖାଯିବ। ଏଥିରେ କ'ଣ ହେବ ନା, ଫେସ୍ରେ କୌଣସି ହାପିନେସ୍ ନଥିବ, ଲାଗିବ ଯେମିତିକି କୌଣସି ଗୋଟେ ମାସ୍କ ଲଗେଇକି ବସିଛି। ମୋନୋଟୋନସ୍ ସ୍ପିଚ୍, ଗୋଟେ ଗୋଟେ ୱାର୍ଡ଼କୁ ନେଇକି କଥା କହିବ, ବୁଝିଲେ? ମୋନୋଟୋନସ୍ ସ୍ପିଚ୍ ଦେଖାଯିବ, ମୋନୋଟୋନସ୍ ସ୍ପିଚ୍ ଦେଖାଯିବ, ବୁଝିଲା? ଆଉ କ'ଣ ଦେଖାଯିବ? ମୋନୋଟୋନସ୍ ସ୍ପିଚ୍ ଦେଖାଯିବ, ହେଲା? ପ୍ରପଲସିଭ୍ ଗେଟ୍ ଦେଖାଯିବ, ଧୀରେ ଧୀରେ ଚାଲିବ, ଆଗକୁ ଝୁକିକି ଚାଲିବ। Propulsive gait, shuffling gait, shuffling gait ଏସବୁ ଦେଖାଯିବ। ଆଉ କ'ଣ ହେବ? ବ୍ରାଡିକାଇନେସିଆ ହେବ, ମୁଭମେଣ୍ଟ କମିଯିବ ଧୀରେ ଧୀରେ। ବ୍ରାଡି କାଇନେସିଆ ହେବ, ମୁଭମେଣ୍ଟ ଧୀରେ ଧୀରେ କମିବ, ବୁଝିଲା? ଆଉ କ'ଣ ହେବ ନା, ପିନ୍ ରୋଲିଂ ଟ୍ରେମର୍ ଦେଖାଯିବ। ପିନ୍ ରୋଲିଂ ଟ୍ରେମର୍ ଦେଖାଯିବ, ଯେଉଁଟାକୁ ଆମେ କହୁଛୁ କ୍ଲାସିକାଲ୍ ସାଇନ୍, କ୍ଲାସିକାଲ୍ ସିମ୍ପଟମ୍ ଏହାର, ବୁଝିଲା? ଦେନ୍ ଆଉ କ'ଣ ଦେଖାଯିବ? ବ୍ଲଣ୍ଟ ଆଫେକ୍ଟ ଦେଖାଯିବ, ବ୍ଲଣ୍ଟ ଆଫେକ୍ଟ ଦେଖାଯିବ। ଆଉ କ'ଣ ଦେଖାଯିବ? କୋଗ୍ ରିଜିଡିଟି ଦେଖାଯାଏ। କ'ଣ ଦେଖାଯାଏ? କୋଗ୍ ହୁଇଲ୍ ରିଜିଡିଟି ଦେଖାଯିବ, ବୁଝିଲା? ଆଉ ଏଗୁଡ଼ାକ ହେଉଛି ତା'ର ସାଇନ୍ ସିମ୍ପଟମ୍। ଆଉ ଗୋଟେ ହେଲେ କ'ଣ ଦେଖାଯିବ? ମାଇକ୍ରୋଗ୍ରାଫି ଦେଖାଯିବ। ଆଉ କ'ଣ ଦେଖାଯିବ? ମାଇକ୍ରୋଗ୍ରାଫି, ମାଇକ୍ରୋଗ୍ରାଫି ଦେଖାଯିବ, ଯେଉଁଟାକି ଇୟର୍ଲି ସିମ୍ପଟମ୍, ଇୟର୍ଲି ସିମ୍ପଟମ୍, ବୁଝିଲା? ଇୟର୍ଲି ସିମ୍ପଟମ୍। ଆଉ କ'ଣ ଦେଖାଯିବ? ତ ଯଦି ଆମେ ତା'ର ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବା, ଟ୍ରିଟମେଣ୍ଟରେ କ'ଣ ଦିଆଯାଏ ନା, କାର୍ବିଡୋପା ଦିଆଯାଏ ପ୍ଲସ୍ ଲିଭୋଡୋପା। ଏଗୁଡ଼ାକ ତା'ର ଟ୍ରିଟମେଣ୍ଟରେ ୟୁଜ୍ ହେଇଥାଏ, ବୁଝିଲା? ତ ଇଏ ଥିଲା ଆମର ଆଜି ପାର୍କିନସନ୍ ଡିଜିଜ୍। ଯେତିକି ସର୍ଟରେ ହେଇପାରିବ ଆମେ ତାରି ବିଷୟରେ ଡିସ୍କସନ୍ କଲେ। ୟାକୁ ନେଇକି ଆମେ ଆଗରେ ବହୁତ ସାରା କ୍ୱେଶ୍ଚନ୍ ସେସନ୍ କଣ୍ଡକ୍ଟ କରିବା, ବୁଝିଲା? ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଏସବୁ ବିଷୟରେ ଜାଣିବା ପାଇଁ, ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେତେ ଶୀଘ୍ର ହେଇପାରୁଛି ସବସ୍କ୍ରାଇବ୍ ବି କରନ୍ତୁ, ବୁଝିଲା? Thank you.